ଆଉ ଦିନ କେଇଟା ପରେ ମହାପ୍ରଭୁ ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ। ବଡ଼ ଦେଉଳରୁ ମହାପ୍ରଭୁ ଜଗନ୍ନାଥ ବାହାରି ରଥାରୂଢ଼ ହେବେ ଏବଂ ଭକ୍ତଙ୍କୁ ଦେବେ ଦର୍ଶନ। ପ୍ରତିବର୍ଷ ରଥଯାତ୍ରାକୁ ଅପେକ୍ଷା କରିଥାନ୍ତି ସୁବର୍ଣ୍ଣପୁର ଜିଲ୍ଲା ସୁବଳୟା ଗାଁର ମୁନ୍ନା ମହାଣା। ସେ ପ୍ରତିବର୍ଷ ଜଗନ୍ନାଥ ସଂସ୍କୃତିକୁ ନେଇ କିଛି ନୂଆ କରିବା ପାଇଁ ଚେଷ୍ଟା କରିଥାନ୍ତି। ଏ ବର୍ଷ ମଧ୍ୟ କିଛି ନୂଆ କରିଛନ୍ତି। ଆପଣମାନେ ଦେଖନ୍ତୁ, ମୋ ହାତରେ ଗୋଟିଏ ସ୍କେଲ୍ ଅଛି। ଏ ସ୍କେଲ୍ ସାହାଯ୍ୟରେ ମୁନ୍ନା ମହାଣା ଜଗନ୍ନାଥଙ୍କ ମୂର୍ତ୍ତି ବନାଇଛନ୍ତି। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣ ପ୍ରତିବର୍ଷ ନୂଆ କରସନ୍, ଆମେ ବି ଦେଖେଇ ଆସିଛୁଁ। ଇ ବର୍ଷ କାଣା କାଣା କରିଛନ୍? ଜୟ ଜଗନ୍ନାଥ। ପ୍ରତ୍ୟେକ ବର୍ଷ ତ ମୁଇଁ ଆପଣମାନେ ଆଗରୁ ବି ଦେଖିଥିବେ, ମୋର ଚିତ୍ର ସବୁ ସୂକ୍ଷ୍ମ କାରିଗରୀ, ସୂକ୍ଷ୍ମ ଜିନିଷ ଉପରେ ମୋର ଚିତ୍ର, ବିଗ୍ରହ ହଉ କି ଚିତ୍ର ହଉ, ସବୁ ସୂକ୍ଷ୍ମ ଜିନିଷ ଉପରେ ମୁଇଁ କରିଛେଁ ଆଗରୁ। ଆର୍ ମୁଁ ଏତିକି କହିବି ଯେ ଏଇ ଦୁନିଆରେ ଅସମ୍ଭବ କିଛି ନୁହେଁ। ଯେନ୍ଟାକି ସୂକ୍ଷ୍ମ ଛୋଟ ଜିନିଷ ହେଲେ ବି ସେଥିରେ କିଛି କରିହେବା, କିଛି କଳାକୃତି କରିହେବା, ସେମିତି ଭାବନା ନେଇକରି, ତାପରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ହେବା ବୋଲି ଭାବିକିରି ମୁଇଁ ଜିନିଷ ମାନେ ମୁଇଁ ମେନଲି ତିଆରି କରିଛେ। ଜିନିଷ ମାନେ ଯେନ୍ଟାକି ସବୁ ବର୍ଷ ଭଳିଆ ଇ ବର୍ଷ ବି ମୁଇଁ କିଛି ନୂଆ ଜିନିଷ ମୁଇଁ କରିଛେ ଜଗନ୍ନାଥଙ୍କର ଉପରେ। ଆପଣ ଏଥର କାଣା କାଣା କରିଛନ୍? ଏଥର ମୁଇଁ କରିଛେଁ ଯେନ୍ଟାକି ଆମର ଧୂପରେ ତିଆରି ଆମର ବଡ଼ ଦେଉଳ ବନେଇଛେଁ, ଯେନ୍ଟାକି ଛୋଟ ବଡ଼ ଦେଉଳ, ଯେନ୍ଟା ଧୂପକେ ମେଲ୍ଟ କରିକିରି, ଆମର ଯେନ୍ ଝୁଣାକେ ମେଲ୍ଟ କରିକିରି ବନା ହେଇଛେ ବଡ଼ ଦେଉଳ, ଏଇଟା କରିଛେଁ। ତାପରେ କାଚ ବୋତଲରେ, କାଚ ବୋତଲ, ଯେହେତୁ ଘୋଷଯାତ୍ରା ଏଇଟା ଜଗନ୍ନାଥଙ୍କର ପ୍ରସିଦ୍ଧ ଯାତ୍ରା, ସେ କାଚ ବୋତଲ ଭିତରେ ସେ ମହାପ୍ରଭୁଙ୍କର ନନ୍ଦିଘୋଷ ରଥ ତିଆରି କରିଛେଁ। ତାର ଭିତରେ ବି ସ୍ୱୟଂ ଜଗନ୍ନାଥ ବିରାଜମାନ ଅଛନ୍। ସେଟା ଯେନ୍ଟାକି ଗୋଟେ ଛୋଟ ବୋତଲ, ସେଟା ବୋତଲର ମୁହଁ ବି ଦେଖୁନ୍ କେତେ ଛୋଟ ଅଛେ। ଇ ଭିତରେ ସେ ଜିନିଷ ମାନେ ସେଟା ନେଇକିରି ବନାବାଟା ଟିକେ ଡିଫିକଲ୍ଟ କାମ। ସେଟା ସେ ଜିନିଷଟା ମୁଇଁ କରିଛେ, ଏଇଟା ନୂଆ ଜିନିଷ ଗୋଟେ ଏଇଟା। ତାର ବାହାରେ ଆଉ ଗୋଟେ ଜିନିଷ ମୁଇଁ କରିଛେ, ଯେନ୍ଟାକି ସ୍କେଲ୍ କଥା ଆପଣ କହୁଥିଲେ ଟିକେ କିଛି ସମୟ ଆଗରୁ। ସ୍କେଲ୍ର ଆମର ଯେନ୍ 3 ମିଲିମିଟର ବି ସାନ୍ ହେବା ଆର୍ ଜଗନ୍ନାଥଙ୍କର ବିଗ୍ରହ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ବନେଇଛେଁ। ଦେଖୁନ୍, ଏଇଟା ଯେନ୍ଟାକି 3 ମିଲିମିଟର ବି ସାନ୍ ହେବା। ଏଇଟା ଅତି ସୂକ୍ଷ୍ମ ଜିନିଷ ଏଇଟା। ଆପଣ ଆଗରୁ ବହୁତ କିଛି ଜଗନ୍ନାଥଙ୍କର ମୂର୍ତ୍ତି ମାନେ ବନେଇଛନ୍, କିନ୍ତୁ ବେଶୀ ପରିଶ୍ରମ କେନ୍ଥିରେ ହେଇଥିଲା? ବେଶୀ ପରିଶ୍ରମ ସୂକ୍ଷ୍ମ କାରିଗର, ଯେନ୍ଟାକି ଆମର ଛୋଟ ବିଗ୍ରହ ଗୁଡ଼ାକ ତିଆରି, ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ବନାବାଟା ସହଜ ଲାଗୁଛି, କିନ୍ତୁ ବହୁତ ଡିଫିକଲ୍ଟ କାମ ମାନେ ହେଟା। ଦେଖୁନ୍, ଜଗନ୍ନାଥଙ୍କର ଆଖିଟା ତିଆରି କରବାଟା, ବଡ଼ ଠାକୁରଙ୍କର ଆଖି ତିଆରି କରବାଟା, ମା ସୁଭଦ୍ରାଙ୍କର ଆଖି ତିଆରି କରବାଟା ସବୁନୁ ଡିଫିକଲ୍ଟ କାମ ହେଲା ସେଟା। ଦେଖୁନ୍, ଆଖି ରାଉଣ୍ଡରେ ରହିବା ଲାଲ ଗାର, ତାପରେ ମଝିରେ ରହିବା ଧଳା, ତାପରେ ମଝିରେ ରହିବା ବିନ୍ଦୁରେ କଳା ରହିବା, ଯେନ୍ଟାକି ତିନିଟା ଲାଇନିଂରେ ଭଗବାନଙ୍କର ଆଖି ହେବା, ଯେନ୍ଟାକି ଛୋଟ ଜିନିଷ, ଆମର ସାଧା ବ୍ରସ୍ରେ ବି ସେ କାମ କରି ନାଇଁ ପାରୁନ୍। ସେଟା ହେଲା ଡିଫିକଲ୍ଟ କାମ ମାନେ। ଆର୍ ବିଗ୍ରହ ବି ବନା ହେଇଛେ ସେନ୍ତା, ଯେନ୍ଟାକି ସେନେ ହାତ ଜଏଣ୍ଟ ହେଇଛେ ଜଗନ୍ନାଥ ଟୋଟାଲ ବିଗ୍ରହ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ମାନେ, ସେଟା ସବୁନୁ ଡିଫିକଲ୍ଟ କାମ ସେଟା। ଆପଣ ପ୍ରତିବର୍ଷ ଜଗନ୍ନାଥଙ୍କର ମୂର୍ତ୍ତି ମାନେ ବନଉଛନ୍ ଯେ, କେବେନୁ ଆରମ୍ଭ କରସନ୍ ଯେ, ଠିକ୍ ରଥଯାତ୍ରା ଆଗନୁ କି ସରିଯାଏସି? ଏଇଟା ଦେବସ୍ନାନ ପୂର୍ଣ୍ଣିମା ଦିନଠାରୁ ମୁଇଁ କାମ ଷ୍ଟାର୍ଟ କରସି ଏଇଟା। ଆର୍ ବର୍ଷ ଯାକ ମୁଇଁ କିଛି ନା କିଛି ଜଗନ୍ନାଥଙ୍କର ଚିତ୍ର, ଏମିତି ପ୍ରତ୍ୟେକ ଦିନ ମୁଇଁ କିଛି ନା କିଛି ଜଗନ୍ନାଥଙ୍କର ମୂର୍ତ୍ତି ହଉ, ଫଟୋ ହଉ, ଏଇ ଜିନିଷ ମାନେ ତିଆରି କରିବା ମୁଇଁ ଚେଷ୍ଟା କରିଯାଏଁ, ପାରୁ ପର୍ଯ୍ୟନ୍ତ କରୁଛେଁ ବି ସେଟା। କିନ୍ତୁ ବେଶୀ ମୁଇଁ ଲାଗିକି କରସି, ଯେନ୍ଟାକି ଦେବସ୍ନାନ ପୂର୍ଣ୍ଣିମା ଦିନଠାନୁ ସେ ଜିନିଷଟା ମୁଇଁ ଷ୍ଟାର୍ଟ କରସି ଆର୍ କରସି ଏଇଟା। ଯେତେବେଳେ ଆପଣ ପହେଲା ପହେଲା ଏସବୁ ଜିନିଷ ଗୁଡ଼ାକ କରୁଥିଲେ, ଆପଣଙ୍କୁ ଅଧିକା ସମୟ ଲାଗୁଥିବା। ବର୍ତ୍ତମାନ ତ କମ୍ ସମୟ ଲାଗୁଥିବା ନା ସବୁ ସମୟରେ ସମାନ ସମୟ ଲାଗେ? ନାଇଁ, ଆଗ ତ ପହିଲା ଯେତେବେଳେ କରୁଥିଲି, ଜିନିଷ ମାନେ ଟିକେ ନୂଆ ନୂଆ ଷ୍ଟାର୍ଟ କରୁଥିଲି, ସେଟା ଟିକେ ସମୟ ଲାଗେ, ଟିକେ ଡେରି ଲାଗେ। କିନ୍ତୁ ଏଇ ଜିନିଷ ମାନେ ଜାଣିଲା ପରେ, ସେଟା ପ୍ରାକ୍ଟିକାଲ କଲା ପରେ, ସେ ଜିନିଷ ମାନେ ଟିକେ ଇହାଦେ ଟିକେ ଇଜି ଲାଗୁଛେ। ଯେ ଏ କାଠ ଗୁଡ଼ାକ ଆପଣ ୟୁଜ୍ କରୁଛନ୍ତି, ଏସବୁ ସଂଗ୍ରହ କରନ୍ତି କେଉଁଠି? ଏଇଟା ଏଇ ଲିମ୍ବ କାଠ, ପ୍ରାୟତଃ ଲିମ୍ବ କାଠ ଉପରେ ଜଗନ୍ନାଥଙ୍କର ବିଗ୍ରହ ସେଟା ମୁଇଁ ମୂର୍ତ୍ତି ମାନେ କରିଛେଁ। ବାକି ଏଥର ଲହ ଆମର ପାଖ ପଡ଼ିଶା ଏନ୍ତା ସେ ନଦୀ ଖଣ୍ଡିରୁ କି ଆମର ପାଖରେ ସେ ଆମର ପାହାଡ଼ ଗୋଟେ ଅଛେ ଏଇନେ ଆମର ପାଖରେ ସୁବଳଗିରି ବୋଲିକି, ସେନୁ ବି ସଂଗ୍ରହ କରିକି ଜିନିଷ ମାନେ ମୁଇଁ ଆଣିକି ବନେଇଛେଁ ଜିନିଷ ମାନେ। ଆପଣ 3 ମିଲିମିଟରରୁ କମ୍ ଗୋଟେ ଜଗନ୍ନାଥଙ୍କର ମୂର୍ତ୍ତି ବନେଇଛନ୍, ସେଟା ବନାବାର୍ ଲାଗି ଆପଣଙ୍କୁ କେତେ ସମୟ ଲାଗିଥିଲା? ଏଇଟା ଆଜ୍ଞା ଦେଖୁନ୍, ଏଇଟା ମୁଇଁ ଟାଇମ୍ ହିସାବରେ ଦେଖିବା ବୋଲେ, ଏଇଟା ଟୋଟାଲ୍ ତିନିଟା ଜାଗା ବନାବା ଲାଗି ମୋତେ 45 ମିନିଟ୍ ଲାଗିଥିଲା। ବାକି ଯେନ୍ଟା ପ୍ରାକ୍ଟିକାଲ ନାଇଁ କଲେ, ଜଣେ ଦେଖିଲେ ବିଶ୍ୱାସ ନାଇଁ କରି ଯେ ଏତ୍କି ଛୋଟ ମୂର୍ତ୍ତି ଏତ୍କି ଜଲ୍ଦି କେମିତି କରିଛେ ବୋଲି ବୋଲବେ। ଟୋଟାଲ୍ ଚାରି ତିନି ତିନି ବିଗ୍ରହ ତିଆରି ଆଉ କଲର୍ ଫଲର୍ ଟୋଟାଲ୍ ଧରିକିରି ମୁଇଁ ମୋବାଇଲରେ ମୁଇଁ ସେଟା ରେକର୍ଡ଼ ଲାଗି ଆପ୍ଲାଏ କରବାର୍ ଲାଗି ମୁଇଁ ସେ ଭିଡ଼ିଓ କରୁଥିଲି, ଯେନ୍ଟାକି 45 ମିନିଟ୍ରେ ସେ ଚାରି ଚତୁର୍ଦ୍ଧା ମୂର୍ତ୍ତି ମୁଇଁ ବନେଇଛେଁ ସେଟା। ଯେ ଆପଣଙ୍କୁ ତ ପ୍ରତ୍ୟେକ ଦିନ ସମୟ ଦେବାକୁ ପଡ଼ୁଥିବ। ପ୍ରତ୍ୟେକ ଦିନ କେତେ ସମୟ ଦିଅନ୍ତି? ମୁଇଁ ଆଜ୍ଞା ପ୍ରତ୍ୟେକ ଦିନ ମୁଇଁ ଦେଖୁନ୍, ମୁଇଁ ତ ଜଣେ ସାଇକେଲ ମେକାନିକ୍। ସାଇକେଲ କାମ ଦିନ ଯାକ ତ ସାଇକେଲ କାମ କରସି, ଦିନ ବେଳି ତ ମୋତେ ସମୟ ନାଇଁ ରହେ। ଆର୍ ସନ୍ଧ୍ୟା ସମୟରେ ଏଇ ଜିନିଷ ଜଗନ୍ନାଥଙ୍କର କାମ ମାନେ ସନ୍ଧ୍ୟାରେ ହଉ କି ରାତିରେ 7-8 ବଜେ ପରେ ହଉ, ଏ କାମ ମାନେ ଆର୍ଟ ମାନେ ମୁଇଁ ସବୁ କରସି ଏଇଟା ଆଜ୍ଞା ସମୟ ବାହାର କରିକିରି। ଯେହେତୁ ମୋର ଇଚ୍ଛା ଅଛେ, ତାପରେ ଜଗନ୍ନାଥଙ୍କର ପ୍ରତି ଗୋଟେ କିଛି ଗୋଟେ ସେବା ଏଇଟା ବୋଲିକି ଭାବିକି ମୁଇଁ କରୁଛେ ଏଇ ଜିନିଷଟାକେ। ଆପଣ India book of record, Asia book of record, Limca book of ରେକର୍ଡ଼ରେ ସ୍ଥାନ ପାଇସାରିଲେନ। ଆଗ୍କେ ଆପଣଙ୍କର ଆଶା କାଣା ଅଛି? ମୋର ଆଜ୍ଞା ଦେଖୁନ୍, ମୋର ଚାରିଟା ରେକର୍ଡ଼ ହେଇଗଲାନ। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ର ଦୁଇଥର ମୋ ନାଁ ସ୍ଥାନିତ ହେଇସାରିଲାନ ଏନ୍ତା ମାଇକ୍ରୋ ଆର୍ଟ କରିକିରି। ତାପରେ ଏସିଆ ବୁକ୍ ଅଫ୍ ରେକର୍ଡ଼ରେ ହେଇଛେ। ତାପରେ ଏବେ ରିସେଣ୍ଟଲି 2-3 ମାସ ଆଗରୁ ମୋର ଲିମ୍କା ବୁକ୍ ଅଫ୍ ରେକର୍ଡ଼ ବି ମୋର ହେଇଛେ। ତାର ବାହାରେ ମୋର ଗୋଟେ ଆଶା ଅଛି ଯେ ଆମର ଗିନିଜ୍ ୱାର୍ଲଡ଼ ରେକର୍ଡ଼ ଲାଗି, ଯେନ୍ଟାକି ମୁଇଁ ସେଥିଲାଗି ପ୍ରସ୍ତୁତ ହେଉଛି। ଇହାଦି ଚାଲିଛେ ସେଟା, ମୋର ପ୍ରୋସେସିଂରେ ଅଛେ ସେଟା ବି। ଯାହା କହୁଥିଲେ, ଜଗନ୍ନାଥ ସଂସ୍କୃତିକୁ ନେଇ ପ୍ରଚାର ପ୍ରସାର କରନ୍ତି ଏବଂ ସେ ଦେଶ ବାହାରେ ମଧ୍ୟ କେମିତି ଜଗନ୍ନାଥ ସଂସ୍କୃତି ପ୍ରଚାର ପ୍ରସାର ହୋଇପାରିବ, ତାର ଚେଷ୍ଟା କରନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୁବଳୟାରୁ ବ୍ରଜଗୋପାଳ ପଣ୍ଡା, ନ୍ୟୁଜ୍ 8 ଓଡ଼ିଆ।